ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆଜି ରାଜଧାନୀ କଲେଜ ଆସିଥିଲି ଟିକେ କଲେଜ କାମରେ। ତ ସେଠୁ ଆସିଲା ପରେ ମୁଁ କହିଲି ଆଜି ତ ମନ୍ଦିର ଠାକୁରଙ୍କ ଅଛି କାଳୀ ମନ୍ଦିର ସେ ପାଖରେ, ଆଜି ଟିକେ ପ୍ରସାଦ ପାଇବାକୁ ଭାରି ଇଚ୍ଛା ହେଲା। ଦେଖନ୍ତୁ ମନ୍ଦିର ଭିତରଟା। ଏବେ ମୁଁ ଗଲା ଟିକେ ଲେଟ୍ ହେଇଯାଇଥିଲା, ଭାବିଲି ଥିବ ନା ନାହିଁ ଠାକୁରଙ୍କ ପ୍ରସାଦ, କିନ୍ତୁ ମୋର ଯୋଗ ଆଜି ଥିଲା ପ୍ରସାଦ ପାଇବାର। ଦେଖନ୍ତୁ, ଲୋକମାନେ ଖାଇ ବସିଛନ୍ତି। ଏଇଟା ହେଉଛି ମନ୍ଦିର ବେଢ଼ାଟା। ଦେଖନ୍ତୁ, କିଛି ଠାକୁରଙ୍କର ରଙ୍ଗ ହବାର ଥିଲା, ତେଣୁ ମୋତେ ଭାରି ଭଲ ଲାଗିଲା ଦେଖିବାକୁ, ମୁଁ ତେଣୁ ଗୋଟେ ଭିଡ଼ିଓ ବନେଇଦେଲି। ଏଠି ଅନଲାଇନ୍ର କିଛି ସୁବିଧା ନାହିଁ, ଯାହା ଆପଣ କ୍ୟାସ୍ କରିକି ଆସିବେ। ମୁଁ ଜଣଙ୍କୁ ଅନଲାଇନ୍ କରି ତାଙ୍କଠୁ 100 ଟଙ୍କା କ୍ୟାସ୍ ଆଣିଲା ପରେ ଦେଲି। ସେ ମୋତେ ଏବେ 20 ଟଙ୍କା ଗୋଟେ ଟୋକନ୍ ଗୋଟେ ଦେଇଦେଲେ। ତାପରେ ପାଣି ଫାଣି ଏଠି ସବୁବେଳେ ସୁବିଧା ଅଛି, ଆଉ ବସିକି ଖାଇବା ପାଇଁ ଫ୍ୟାନ୍ ଲାଗିଛି। ବର୍ଷା ପାଇଁ ବି ଟେନସନ୍ ନାହିଁ, ପରିଷ୍କାର ପରିଚ୍ଛନ୍ନ ବି ରହୁଛି। ମୁଁ ବସିଲା ପରେ ମୋତେ ଆସିଗଲା ଦେଖ ପାଣି ଫାଷ୍ଟ, ତାପରେ ଖଲି ଲାଗିଗଲା ମୋର। ମୋ ପାଖରେ 3-4 ବର୍ଷ ପରେ ଆଜି ଆସିଲି। ଦେଖନ୍ତୁ, ଅନ୍ନ ଆସିଗଲା। ତାପରେ ଡାଲମା, ବେଶ ଲୁଣ ଲଙ୍କା ଦେଉଛନ୍ତି, ତାପରେ ଆମର ବେସର ଆଉ ଖଟା, ଶାଗ ବି ଦେଉଛନ୍ତି। ଏଟା ବେସର ଦେଲେ, ତାପରେ ଦେବେ ଶାଗ, ତାପରେ ଖଟା। ଏଇଟା ଦେଖନ୍ତୁ, ଶାଗ ଆସିଗଲା, ଏବେ ଖଟା ଆସିଗଲା, ଏଇଟା ମେନ୍। ତାପରେ କିଛି ସମୟ ପରେ ସିଏ ଆଣିକି କ୍ଷୀରି ଦେବେ। ମୋତେ ଟିକେ ଭୋକ ଲାଗୁଥିଲା, ମୁଁ ସେକେଣ୍ଡ ଥର ମାଗିକି ନେଇଗଲି, କିନ୍ତୁ ସେକେଣ୍ଡ ଥର ଅଧିକା ଦେଇଦେଲେ, ମୁଁ ଖାଇ ବି ପାରିଲିନି। କିନ୍ତୁ ଖାଦ୍ୟ ନଷ୍ଟ କଲେ ମୋତେ ଭଲ ଲାଗେନି। ମୁଁ ବଳେ ବଳେ ଟିକେ ହେବ ଯେ ଲାଷ୍ଟ ଖାଇଦେଲି। ମୁଁ ହାତ ଧୁଆ ଧୁଇ ସରିଲା ପରେ ଏଇଟା ଗୋଟେ 360 ଭିଡ଼ିଓ ନେଇଗଲି ଭିତରଟା।